ସାଥିର ଗପର ଆସର। ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ମହୁ। ଅମରର ଘର ପଛପଟେ ଗଛଟିଏ ଥିଲା। ଗଛ ଡାଳରେ ମହୁ ଫେଣାଟିଏ ଥିଲା। ସେଥିରେ ମହୁ ଭର୍ତ୍ତି ହୋଇଥିଲା। ଅମର ତା ସାଥୀମାନଙ୍କୁ ଡାକିଲା। ସେମାନେ ଗଛ ତଳେ କାଠ ଜାଳିଲେ। ଧୂଆଁରେ ମହୁମାଛିମାନେ ଉଡ଼ି ପଳାଇଲେ। ମହୁ ଫେଣାରୁ ବହୁତ ମହୁ ମିଳିଲା। ସେମାନେ ମହୁ ଖାଇଲେ। ମିଠା ମହୁ ଖାଇ ଭାରି ଖୁସି ହେଲେ। ବିଜୁର ଘର ଗୋଟିଏ ଗଛରେ ମହୁ ଫେଣାଟିଏ ଥିଲା। ସେଥିରେ ବି ମହୁ ଭର୍ତ୍ତି ହୋଇଥିଲା। ବିଜୁ ଏକୁଟିଆ ମହୁ ଆଣିବାକୁ ଗଲା। ସେ ଗଛରେ ଚଢ଼ି ବାଡ଼ିରେ ମହୁ ଫେଣାକୁ ହଲାଇଲା। ମହୁମାଛିମାନେ ରାଗିଗଲେ। ବିଜୁକୁ ମାରିବା ପାଇଁ ଗୋଡ଼ାଇଲେ। ତାକୁ ଶୁଣ୍ଢରେ ବିନ୍ଧି ପକାଇଲେ। ବିଜୁ ଡରି ଯାଇ ଗୋଟିଏ ଜାଗାରେ ଲୁଚି ପଡ଼ିଲା। ଏଇଠାରେ ଗପଟି ସମାପ୍ତ ହେଲା। ଗପଟି ଯଦି ଭଲ ଲାଗିଲା ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।